ପରିବା ରେଟ୍ ଶୁଣି ମୁଁ ଏମିତି ପଡିଯିବି ବୋଲି ସ୍ୱପ୍ନରେ ବି ଭାବିନଥିଲି। ଜେଜେଙ୍କର ଆଜି ବାର୍ଷିକ ପିଣ୍ଡ ଥିଲା। ସ୍ୱାମୀଙ୍କୁ ବେଗ ଆଉ ପଇସା ଦେଇ ମାର୍କେଟକୁ ପଠେଇଦେଲି ପରିବା ଆଣିବା ପାଇଁ। ସ୍ୱାମୀ ତାଙ୍କ ସାଙ୍ଗ ସହ ମାର୍କେଟ କଲେ। ଆଳୁ, ବାଇଗଣ, କଖାରୁ ସବୁ ପରିବାରୁ କିଲେ ଅଧ କିଲେ ନେଇ ଆସିଲେ। ଘରେ ପହଞ୍ଚି ପରିବା ମୋ ହାତକୁ ଦେଲେ। 300 ଟଙ୍କାର ଏତିକି ପରିବା ଦେଖି ମୋ ମନ ଜମା ବୁଝିଲାନି। ସବୁ ପରିବାର ରେଟ୍ ପଚାରି ବୁଝିଲି। ଆଳୁ, ବାଇଗଣ, ଟମାଟୋର ରେଟ୍ ତ ଜାଣିଥିଲି। ଝୁଡଙ୍ଗ, କଖାରୁ ରେଟ୍ ଶୁଣି ମୁଣ୍ଡରେ ହାତ ଦେଲି। ଝୁଡଙ୍ଗ 80କୁ କଖାରୁ 50। ଇଲୋ ବୋପାଲୋ, ଏତେ ରେଟ୍! ସେ ପରିବା ଦୋକାନ ନା ସୁନା ଦୋକାନ ବୋଲି ବସି ଭାବିଲି। ଆଗରୁ ତ ଦେହ ମୋର ଖରାପ ଥିଲା। ଏସବୁ ଭାବିଲା ପରେ ମୋ ମୁଣ୍ଡ ବୁଲେଇ ଦେଲା। ଦେହ ଭଲ ଲାଗିଲାନି ବୋଲି ମୁଁ ଶୋଇଲି। ଆଜିର ରୋଷେଇ ଶାଶୁ କରିବେ ବୋଲି କହିଲେ। ଶାଶୁ ପରିବା କାଟି ରୋଷେଇ କଲେ। ରୋଷେଇରେ କରିଥିଲେ ଅରୁଆ ସାଙ୍ଗକୁ ବାଡିଆ ଡାଲମା ଓ ଖଟାକୁ ଛୁଇଁ ଭଜା। ରୋଷେଇ ସରିଲା। ଜେଜେଙ୍କ ପିଣ୍ଡ ଦବାର ସମୟ ଆସିଲା। ବାପା ପତ୍ରରେ ବାଢି ପିଣ୍ଡ ଦେଇ ଆସିଲେ। ସବୁ କାମ ସରିଲା। ଏବେ ଖାଇବାର ସମୟ ଆସିଲା। ଅରୁଆ ସାଙ୍ଗକୁ ବାଡିଆ ଡାଲମା ହାଉଁ ହାଉଁ କି ଖାଇଲି। ଭିଡିଓଟି ଭଲ ଲାଗିଥିଲେ ଭିଡିଓକୁ ଗୋଟେ ଲାଇକ୍ କରି ଆପଣ ମାନଙ୍କ ଆଡେ ପରିବାର ରେଟ୍ କେତେ ଅଛି କହିବାକୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।